ଚାଲିଗଲେ ଅଲିଉଡ୍ ତଥା ଆଲବମ୍ ଜଗତର ଚୁଲବୁଲି ନାୟିକା ଅଭିନେତ୍ରୀ ଦୀପା ସାହୁ। ଅନେକ ଦିନ ଧରି ସେ ଜରାୟୁ କର୍କଟରେ ପୀଡ଼ିତ ଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ଏକ ବେସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ଆଜି ତାଙ୍କ ସ୍ୱାମୀ ମନିନ୍ଦର ଦତ୍ତ ଦେଇଛନ୍ତି। ସୂଚନା ଅନୁଯାୟୀ ଦୀପା ବର୍ଷେ ହେବ ଜରାୟୁ କର୍କଟରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା, କେମୋଥେରାପି ଚାଲିଥିଲା, ହେଲେ 3-4 ମାସ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା। ଅବସ୍ଥା ଅଧିକ ବିଗିଡ଼ିବାରୁ ଅଭିନେତା ଅଖିଲ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକଙ୍କ ସହାୟତାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀପା ଅଲିଉଡ୍ ଆଲବମ୍ ଇଣ୍ଡଷ୍ଟ୍ରିରେ ଜଣେ ବେଶ୍ ପରିଚିତ ଚେହେରା ଥିଲେ। ଏକାଧିକ ଆଲବମ୍ରେ ସେ ଅଭିନୟ କରିଛନ୍ତି। ଏହାସହ କିଛି ଓଡ଼ିଆ ଫିଲ୍ମ ଓ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କଳାକାରମାନେ କେବେ ବି ମରନ୍ତି ନାହିଁ, ସେ ହେଉଛନ୍ତି ଅମର। କଳାକାରମାନେ ହେଉଛନ୍ତି ଅମର, ଆମମାନଙ୍କ ମନରେ ସେ ଥିଲେ ଓ ରହିଥିବେ ମଧ୍ୟ ସେ ଅମର। ଦୀପା ସାହୁଙ୍କ ଆତ୍ମା ଶାନ୍ତି ନିମନ୍ତେ ଆପଣମାନେ ନିଶ୍ଚୟ